ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ବି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଆଠମଲ୍ଲିକ ଅଏଡ଼ା ଗ୍ରାମ ଓ ସୁଗ୍ରୀପାଲି ଗାଁର ଅଧିବାସୀ। ଆଠମଲ୍ଲିକଠାରୁ ପ୍ରାୟ 12 କିଲୋମିଟର ଦୂର ପଞ୍ଚଧାରା ପାହାଡ଼ର ପାଦଦେଶରେ ବଣ ଜଙ୍ଗଲ ଘେରା ଗ୍ରାମ ହେଉଛି ସୁଗ୍ରୀପାଲି। ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଅନେକ ଅସୁବିଧାରେ ଦିନ କାଟୁଛନ୍ତି। ଗାଁକୁ ଯିବା ପାଇଁ ନୀତିଦିନିଆ ରାସ୍ତା ନାହିଁ। ତେବେ ଏନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତା ଯାହାକୁ ଗୁହାରି କରି ମଧ୍ୟ ଆଜି ଯାଏଁ କେହି କର୍ଣ୍ଣପାତ କରୁନାହାନ୍ତି। ଡେଲି ଯିବା ଆସିବା କରୁଛେ, ରାସ୍ତା ବାଡ଼ି କାମ ନାହିଁ କିଛି ନାହିଁ, ବହୁତ ଚାଲିକି ଯିବା ଅସୁବିଧା ହେଉଛେ। ନେତା ଆଉଛନ୍ ଯେ କାମ କରିଦେବୁ କରିଦେବୁ ବୋଲୁଛନ୍, କାମ ନାହିଁ କିଛି ନାହିଁ, ବୁଟି ପାଇସାରିଲେ ତୁନ ପଡ଼ି ରହୁଛନ୍, କେହି ଦେଖା ନାହିଁ। ଆମ ଗାଁକୁ ସେ ଘର ନାହିଁ କି ଆମର ରାସ୍ତା ନାହିଁ କି ଆମର ଗୋଟେ ବନ୍ଧ ନାହିଁ କି କୂଅ ପାଣି କିଛି ସୁବିଧା ନାହିଁ। ତେଣୁକରି ଆମର ଝିଅ ପିଲାଗୁଡ଼ାକ ସବୁ ଯେତିକି ଅସୁବିଧା ହେଉଛ ଡେଲିଭରି ସବୁ ଆମେ ଖଟରେ ବୋହିକି ନେଉଛୁ। ଆଠମଲ୍ଲି ନେଲେ ଯାଇକି ଆମର ସବୁ ହେଉଛି, କିଛି ଆମର ଗାଁକୁ କେହି ଦେଖିବାକୁ ନାହିଁ କି ଯେତେ ଯାହା କହିଲେ ଶୁଣିବାକୁ ନାହିଁ। ଏହି ଗ୍ରାମରେ ଅଙ୍ଗନବାଡ଼ି ଘର କି ବିଦ୍ୟାଳୟ ନଥିବାରୁ 4 କିଲୋମିଟର ରାସ୍ତାରେ ଚାଲି ଚାଲି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯାଇଥାନ୍ତି। ଅଧିକ ଦୂର କଚା ରାସ୍ତାରେ ଯିବାରେ ବାଧକ ଯୋଗୁଁ ଅଧାରେ ପାଠ ଛାଡ଼ୁଛନ୍ତି ଛାତ୍ରଛାତ୍ରୀ। ତେବେ ଗ୍ରାମକୁ 2ଟି ଗାଁରୁ ସଂଯୋଗ ହୋଇ ପାଦଚଲା ରାସ୍ତା ରହିଥିବା ବେଳେ ରାସ୍ତାରେ ବାଧକ ସାଜୁଛି ନାଳ। ବର୍ଷା ମାସରେ ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଥିବା ବେଳେ ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଖଟିଆ ସାହାଯ୍ୟରେ ବୋହି ନାଳ ପାରି କରିଥାନ୍ତି ଗାଁ ଲୋକେ। ବର୍ଷା ହେଲେ କାଦୁଅଲାଣିରେ ପଢ଼ି ଯାଇପାରୁନାହାନ୍ତି, ଆଉ ଅଙ୍ଗନାବାଡ଼ି ଆମ ଗାଁରେ ନାଇଁ, ଯାଉଛନ୍ତି ରାସ୍ତା ବେନାଘାଟ ଦେଇକିନା ହୁଡ଼ାରେ ଯାଉଛନ୍ତି ପଡ଼ି ହାବୁଡ଼ିକି ପିଲାମାନେ ଛୋଟ ଛୋଟ ଛୁଆମାନେ ଆମେ କେତେ ହଇରାଣ ହେଉଛୁ। ଆମକୁ ଯଦି ଏମିତି କେହି ନାଇଁ ଦେଖିବେ ଆମେ କେମିତି ଚଳମୁ? ଆମେ ହେତି ଯୋଗୁଁ କହୁଛୁ ଯେ କିଛି ନା ହେଲେ ଆମର ବ୍ଲକ ବିଡ଼ିଓ ଅଛ, ବ୍ଲକରେ ଆମେ ବିଡ଼ିଓକୁ ଅନୁରୋଧ କରୁଛୁ, କିଛି ନା ହେଲେ ଆମକୁ ରାସ୍ତା ଟିକେ ଦିଅନ୍ତୁ। ଆଉ ଯେତେ ଆମେ ଇଏ କଲେ ଗଲା ଆମ ସରପଞ୍ଚ ଶୁଣୁନାହାନ୍ତି କି ବ୍ଲକରେ ଶୁଣୁ, ସେ ଇଏ ବିଡ଼ିଓ ସେମାନେ ବି ଶୁଣୁନାହାନ୍ତି। ଆମର ଦରଖାସ୍ତ ଯେତେ ଥର ପକାଉଛୁ ସେତେ ଥର ସେ ଆମର ଦରଖାସ୍ତ କୁଆଡ଼େ ଯାଉଛି, ବ୍ଲକରେ ପକାଇଲେ ବି ବ୍ଲକରୁ ବାହାରୁ ନାହିଁ, ପଞ୍ଚାୟତରେ ପକାଇଲେ ବି ପଞ୍ଚାୟତରୁ ବାହାରୁ ନାହିଁ। ସରକାରଙ୍କ ମାଳମାଳ ଯୋଜନା ସତେ ଯେମିତି ଏମାନଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଇଛି, ତେବେ ଦେଖିବାକୁ ବାକି ରହିଲା ସୁଗ୍ରୀପାଲି ଗ୍ରାମର ସାଧାରଣ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ ସରକାର କେବେ ଦୃଷ୍ଟି ଦେଉଛନ୍ତି। ଦେଖିବାକୁ ବାକି ରହିଲା ଆଠମଲ୍ଲିକ ବ୍ଲକ ସୁଗ୍ରୀପାଲି ଗାଁକୁ ସାଧାରଣ ଲୋକଙ୍କର ମୌଳିକ ସୁବିଧା ସରକାର କେବେ ଯୋଗାଇ ଦେଉଛନ୍ତି। ଆଠମଲ୍ଲିକ ସୁଗ୍ରୀପାଲିରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।